ମୟୂରଭଞ୍ଜ ସାଂସଦ ଓ ରାଇରଙ୍ଗପୁର ବିଧାୟକଙ୍କ ନାଁରେ ଏତଲା। ସାଂସଦ ବିଶେଶ୍ୱର ଟୁଡୁ ଏବଂ ବିଧାୟକ ନବଚରଣ ମାଝୀଙ୍କ ନାଁରେ ରାଇରଙ୍ଗପୁର ଥାନାରେ ଏତଲା ଦେଲେ ଆଇଟିଡିଏ ପିଏ ଅନନ୍ତ ନାରାୟଣ ସିଂହ ଲାଗୁରୀ। ଗତକାଲି ଆଇଟିଡିଏ ପକ୍ଷରୁ ଚାଲିଥିବା ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ପଚାରୁଥିବା ବେଳେ ସାଂସଦ ଏବଂ ଆଇଟିଡିଏ ପିଏଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ସାଂସଦ ବିଧାୟକଙ୍କ ସହ ତାଙ୍କ ସମର୍ଥକମାନେ ପିଏ ଅନନ୍ତ ଲାଗୁରୀଙ୍କୁ ତାଲା ପକାଇ ଦେଇଥିଲେ। ପରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଇଟିଡିଏ ପିଏଙ୍କୁ ଉଦ୍ଧାର କରିଥିଲା ପୁଲିସ। ଏହାପରେ ଥାନାରେ ମାମଲା ଦାୟର କରିଛନ୍ତି ଆଇଟିଡିଏ ପିଏ। ସେପଟେ ଆଇଟିଡିଏ ପିଏଙ୍କ ଅଶୋଚନା ଆଚରଣ ପାଇଁ ଏଭଳି ପରିସ୍ଥିତି ଘଟିଥିବା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବିଶ୍ୱେଶ୍ୱର ଟୁଡୁ। ଆମେ ଯେତେବେଳେ ତଥ୍ୟ ସବୁ ପାଇଲୁ ବିଭିନ୍ନ ଜାଗାରେ କଣ କଣ ପ୍ରାକ୍ଟିକାଲି କଣ ମାନେ ଥିଓରି କଣ ସେଠୁ ଯେତେବେଳେ ଧରା ପଡିଗଲା କିଏ ଆଇଟିଡିଏ ସେଠୁ ଖସି ଯିବା ପାଇଁ ଚାହୁଁଥିଲା। ଆମେ କହିଲୁ ଏଠି ସ୍ପଷ୍ଟ କରିକି ଯା ତାପରେ ଯିବା କଥା ଯିବୁ। ସିଏ କହିଲା ମୋର ବିଷୟରେ ମିଟିଂ ଅଛି। ତ ବିଷୟରେ କିଏ ମିଟିଂ କରିବ? ପବ୍ଲିକ ର ଇଣ୍ଟରେଷ୍ଟ ରେ ମିଟିଂ କରିବ ନା? ୱି ଆର୍ ଦା ପବ୍ଲିକ ରେମିଡିଏଟିଭ୍ ସିଟିଂ ହିୟର୍। କୁ କୈଫତ ନ ଦେଇକି ଚାଲି ଯିବୁ କାହା ପାଇଁ ସେଠି ମିଟିଂ କରିତେ ଯାଉଛୁ? ଲୋକ ଆମକୁ 12-15 ଲକ୍ଷ ଲୋକ ଭୋଟ ଦେଇଛନ୍ତି, ଆମେ ତାକୁ ଉତ୍ତର କଣ ଦେବା? କିଏ ଉତ୍ତର ନ ଦେଇକି ଖସି ଯିବା ପାଇଁ ଚାହୁଁଥିଲା। ସେଠୁ ଯେତେବେଳେ ଆମେ ବାଧ୍ୟ କଲୁ ସେଠୁ କହିଲେ ଆପଣ କାଗଜ ନେଇଯାଆନ୍ତୁ, ମୋର ସମୟ ନାହିଁ ଆପଣଙ୍କ ସାଙ୍ଗରେ କଥା ହେବାକୁ, ଚିନ୍ତା କରନ୍ତୁ। ସେଇଠୁ ଆମେ କହିଲୁ ଯଦି ସମୟ ନାହିଁ, ଏଠି ଯୋଉ ଲେଖା ହେଇଛି ଆଦିବାସୀ ଉନ୍ନୟନ ସଂସ୍ଥା, ଏଟା କଣ ବିପର୍ଯ୍ୟୟ ସଂସ୍ଥା? ତୁମେ ଏଠି ଚାରିକାନ୍ଥ ଭିତରେ ବସିକିରି ଲୁଟ୍ କରିବ ଆଉ ଆମେ ତମେ ଦେଖୁଥିବା? ତୁମେ ପଳାଅ, ଏଇ ଅଫିସ କିଛି ରହିବା ଦରକାର ନାହିଁ। ତାଲା ପଡିଲା, ନିଷ୍ପତ୍ତି ହେଲା ପରେ ଖୋଲାଯିବ। ଆଇଆଇସିଙ୍କୁ ବି କହିଛି, ସବ୍ କଲେକ୍ଟର ବି କହିଛି, ରିପୋର୍ଟ ଦିଅ ତୁମେ। ସେଇଟା ତ ମୋର ଅଭିଯୋଗ, ଆଉ କଣ ମୁଁ ଥାନାରେ ଫେର ଦେବି?